Welcome to ଆମର ନୂଆ ଚ୍ୟାନେଲ୍ ଓଡ଼ିଆ ଗ୍ରୀନ୍ ଗାର୍ଡ଼େନରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଡ଼ିନିୟମ୍ କିପରି ଲଗେଇବା ସେ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ କହିବି, ଦେଖିବା ପାଇଁ ମୋତେ ଚାହିଁବି। ଇଏ ହେଉଛି ମୋର ଆଡ଼ିନିୟମ୍, ଯେଉଁଟା ମୁଁ ଆଣିଥିଲି କିଣିକି, ତାକୁ ଏମିତି ପଟ୍ରେ ଆକୁ ଲଗେଇ ଦେଇଥିଲି। ତ ଆଉ କିଛି ପଟ୍ରେ ଲଗେଇବା ପୂର୍ବରୁ ଆପଣଙ୍କୁ ଭିଡ଼ିଓରେ କେମିତି ଲଗାଯାଏ ତାର ପ୍ରୋସେସ୍ ବତେଇବି। କିଛି ବାଲି ଆମେ ଆଗ ଆଣିବା, ବାଲି ଭଲ ସଫା ବାଲି ଆଣିବା। ତାପରେ ପାଣି, ଆମର ଯେହେତୁ ଆଡ଼େନିୟମ୍ ଗଛରେ ଅଧିକ ପାଣି ହେଲେ ତା ମୂଳ ସଢ଼ିଯାଏ, ସେଥିପାଇଁକି ଆମେ କିଛି ବର୍ଜୁରୀ, ଯେଉଁଟା ବଜୁରୀ ଛୋଟ ଛୋଟ ଗୋଡ଼ି କୁହନ୍ତି, ସେ ଗୋଡ଼ି ଗୋଡ଼ିକୁ ଆଣିବା। ଗୋଡ଼ି ଆଣିବା ଦ୍ୱାରା ତା ଦେହରେ ପାଣି ଜମା ରହିନଥାଏ। ଗୋଡ଼ି ମିଶାଇକି ଲଗାଇବା ଦ୍ୱାରା, କିଛି ବାଲି ଆଉ ଗୋଡ଼ି ଲଗାଇବା। ତାପରେ ଆଡ଼େନିୟମ୍ ଲଗାଇବାର ଯେଉଁ ସଏଲ୍ଟା ତା'ର ପୁରା ଡିଫରେଣ୍ଟ ହେବା ଦରକାର। ତାପରେ ଆମେ କିଛି ଭର୍ମି କମ୍ପୋଷ୍ଟ ଆଣିବା। ଏମିତି ଭର୍ମି କମ୍ପୋଷ୍ଟ ତା ଭିତରେ କିଛି ମାତ୍ରାରେ ତାକୁ, ଅଳ୍ପ କିଛି ମାତ୍ରାରେ ତାକୁ ଭର୍ମି କମ୍ପୋଷ୍ଟ ଦେବା। ଭର୍ମି କମ୍ପୋଷ୍ଟ ଦିଆ ସରିଲା ପରେ ଆମେ ତାକୁ ଖେଳେଇକି ଚାରିକରେ ପକାଇଦେବା ତା ଉପରେ। ତାପରେ ଆମେ କିଛି କୋକୋପିଟ୍ ଆଣିବା, କୋକୋପିଟ୍ କିଛି ଦେବା। କୋକୋପିଟ୍ ଦେବା ଦ୍ୱାରା କ'ଣ ହୁଏ ନା, ଗୋଡ଼ି ବାଲି ଏବଂ କୋକୋପିଟ୍ ଦେବା ଦ୍ୱାରା ମୂଳରେ ପାଣିଟା ଜମି ନଥାଏ, ପାଣିଟା ବାହାରି ଯାଇଥାଏ, ଚେରଟା ଓଦା ରହେ, ପାଣି ଜମି ନଥାଏ ଆଉ ଭଲ ଗ୍ରୋଥ୍ ବି ହୁଏ। ସେଥିପାଇଁ ଆମେ କୋକୋପିଟ୍ ଦେବା ନିହାତି ଦରକାର। କୋକୋପିଟ୍ ବି ସେଇ ମାତ୍ରାରେ ଦେବାକୁ ପଡ଼ିବ। ଭର୍ମି କମ୍ପୋଷ୍ଟରୁ କୋକୋପିଟ୍ ମାତ୍ରା ଟିକେ ଅଧିକା ଦେବା, କିଛି ଅସୁବିଧା ନାହିଁ ଅଧିକା ଦେଲେ। ଆଉ ଯେଉଁ ବାକି ଗୋଡ଼ି ବଳିଛି ମୁଁ ତାକୁ ତା ଉପରେ ପକାଇଦେଲି। ଗୋଡ଼ି ଯେତେ ମାତ୍ରାରେ ଦେଲେ ବି କିଛି ଅସୁବିଧା ନାହିଁ। ତାକୁ ଭଲସେ ତାକୁ ଆମେ କିଛି ମାଟି ବି ଆଣିବା, କିଛି ମାଟି ବି ତା ଦେହରେ, ବହୁତ କମ୍ ଭାଗ ମାଟି ବି ତା ଦେହରେ ଟିକେ ପକାଇବା ପାଇଁ ପଡ଼ିବ। ମାଟି ବି ଆଣି ତା ଦେହରେ ମାଟି ବି ପକାଇବାକୁ ପଡ଼ିବ। ସେ ମାଟିରେ ଅଲରେଡ଼ି ଆମର ଖତ ମିଶିଥିଲା। ତାପରେ ଏବେ ଗଛର କି କୌଣସି ଫଙ୍ଗସ୍ ନ ଲାଗିବା ପାଇଁ ଆମେ ଫଙ୍ଗିସାଇଡ଼୍, ସାଫ୍ ଫଙ୍ଗିସାଇଡ଼୍ ଯଦି ଆପଣଙ୍କ ପାଖରେ ଥାଏ, ସାଫ୍ ଫଙ୍ଗିସାଇଡ଼୍ ପକାଇଦେବେ ଟିକେ କିଛି ମାତ୍ରାରେ। ଫଙ୍ଗିସାଇଡ଼୍ ପକାଇବା ଦ୍ୱାରା ମାଟିର ଇଏଟା ଭଲ ରହିବ, ଚେରକୁ ବି ସୁସ୍ଥ ରଖିବ, ଗଛକୁ ବି ସୁସ୍ଥ ରଖିବ। ସେଥିପାଇଁ ସାଫ୍ ଫଙ୍ଗିସାଇଡ଼୍ ଆପଣ ୟୁ ପି ଏଲ୍ କମ୍ପାନୀର ସାଫ୍ ଫଙ୍ଗିସାଇଡ଼୍ ମଧ୍ୟ ଆଣିକି ପକାଇ ତାକୁ ଗୋଳେଇ ଦେବେ। ଏମିତି ଗୋଳେଇକି ଟୋଟାଲି ସଏଲ୍ଟାକୁ ଟୋଟାଲି ମିକ୍ସ କରିଦେବେ, ଭଲସେ ମିକ୍ସ କରିଦେବେ। ଦୁଇଥର ତିନିଥର ଯେତେ ଯେତେ ଥର ଆପଣ ଚାହାନ୍ତି ବି ଆପଣ ତାକୁ ନେଇକି ପକାଇ ପାରିବେ। ଭଲ କି ତାକୁ ମିକ୍ସ କରିଦେବେ ଏମିତି ହାତରେ ହଉ କି ଆପଣ ଯେକୌଣସି କୋଦାଳ ହଉ କି କୋଡ଼ି ହଉ, ଯେକୌଣସି ସରଞ୍ଜାମରେ ଆପଣ ତାକୁ ଭଲକି ମିକ୍ସ କରିଦେବେ। ଏମିତି ମିକ୍ସ କରିଦେବେ। ମିକ୍ସ କରିବା ଦ୍ୱାରା ମାଟିଟା ଭଲସେ ପୁରା ସବୁ ଯେକୌଣସି ଜିନିଷ ପଡ଼ିଛି ଆ ଭିତରେ ସବୁ ଯାକ ମିକ୍ସ ହେଇଯିବ। ଏମିତି ଦୁଇଥର ତିନିଥର ଯଦି ମାଟିକୁ ଯେତେ ମିକ୍ସ କରିବା, ଯାହା ସବୁ ସଏଲ୍ରେ ପଡ଼ିଛି ସେଇଟା ମାଟି ଯଦି ଇଏ କରିବା ତାକୁ ଭଲ ହେବ। ତାପରେ ମୁଁ ଦେଖନ୍ତୁ ସେ ଯେଉଁ ପଟ୍ରେ ଆସିଥିଲା କୋକୋପିଟ୍ ଦ୍ୱାରା ଆସିଥିଲା, ମୁଁ ତାକୁ ଆସ୍ତେ କିନା ତାକୁ କାଢ଼ିଲି ଯେମିତି ଚେରର କିଛି ଅସୁବିଧା ନ ହେବ। ତାପରେ ସେଇ ସଏଲ୍ରୁ ଚାରିକରେ ତାକୁ ସଏଲ୍ ଦେଲି। ହଁ, ସଏଲ୍ ଦେଲା ପରେ ତାପରେ ଆସ୍ତେ ଆସ୍ତେ ଆପଣ ଯେତେ ଆସ୍ତେ ଆସ୍ତେ ତାକୁ ମାଟିଟାକୁ ଟିକେ ଦାବିବେ, ତା ଚାରିକରେ ମାଟିଟା ପଶିବା ଦରକାର। ଆସ୍ତେ ଆସ୍ତେ ଦେବେ ଯେମିତି ଚେର ଉପରେ କୌଣସି ପ୍ରଭାବ ନ ପଡ଼େ, ଚେରର ଯେମିତି କିଛି କ୍ଷତି ନ ହୁଏ। ଏମିତି ଆସ୍ତେ ଆସ୍ତେ ତାକୁ ମାଟି ଅଳ୍ପ, ମୋ କୁଣ୍ଡରୁ କିଛି 1 ଇଞ୍ଚ ତଳେ ମାଟି ରହିବା ଦରକାର, ଯେହେତୁ ପାଣି ଦେଲେ ଆଉ ମାଟି କିଛି ବାହାରକୁ ବାହାରିବ ନାହିଁ। ତାପରେ ଏମିତି ତାକୁ ସବୁ ଇଏ କରିସାରିକି ଏମିତି ପାଣି ଟିକେ ଦେଇଦେବା। ସବୁ ଆଡ଼େନିୟମ୍ ଲଗେଇ ସାରି କୁଣ୍ଡରେ ଆପଣ ଟିକେ ତାକୁ ପାଣି ଦେଇଦେବେ। ପାଣି ଦେଇ ଦେଇକି ପାଣି ଦେଇ ଦେଇକି ତାକୁ ଗୋଟେ ଛାଇ ତଳେ ସେମି ସେଡ଼୍ରେ ରଖିଲେ ବି ଚଳିବ। ଛାଇ ତଳେ ଯେଉଁଠି ଖରା ସବୁବେଳେ ପାଇଁ ବାଜୁନଥିବ, ଅଳ୍ପ ଖରା ବାଜୁଥିବ, ତ ସେମିତି ଜାଗାରେ ଆପଣ